ବାଲେଶ୍ୱର ସହରର ଚାରୁ ଓ କାରୁକଳା ମହାବିଦ୍ୟାଳୟର କଳାକ୍ଷେତ୍ର ପରିସରରେ ଆରମ୍ଭ ହୋଇଛି ଚିତ୍ରକଳା ପ୍ରଶିକ୍ଷଣ ଓ କର୍ମଶାଳା। ଓଡ଼ିଶାର ଖ୍ୟାତନାମା ଚିତ୍ରକର ଗୌରାଙ୍ଗ ବାରିକ ଓ ଉତ୍ତରପ୍ରଦେଶର କିଶନ ସୋନି ଛାତ୍ରଛାତ୍ରୀଙ୍କୁ ବାସ୍ତବ ଚିତ୍ରକଳା ଏବଂ ଭାରତୀୟ ଚିତ୍ରକଳା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ଏଥିରେ କଲେଜର ପେଣ୍ଟିଂ ଓ ଇଣ୍ଡିଆନ୍ ପେଣ୍ଟିଂ ବିଭାଗର 51 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଚିତ୍ରଶିଳ୍ପୀଙ୍କ ରଙ୍ଗ ଓ ତୁଳିରେ ଫୁଟି ଉଠୁଛି କ୍ୟାନ୍ଭାସ୍। ଚିତ୍ରଶିଳ୍ପୀଙ୍କ ରଙ୍ଗ ତୁଳିରୁ ପ୍ରସ୍ଫୁଟିତ ହୋଇଥିବା ବିଭିନ୍ନ କଳାକୃତିମାନ ପ୍ରଶିକ୍ଷକଙ୍କ ମନକୁ ବେଶ୍ ଛୁଇଁପାରିଛି। ଏହାସହ ପେଣ୍ଟିଂ ସହ ଯୋଡ଼ି ହୋଇଯାଇଛି ଚିତ୍ରଶିଳ୍ପୀଙ୍କ ମନୋଭାବନା, ଯାହାଦ୍ୱାରା ପେଣ୍ଟିଂଗୁଡ଼ିକ ବେଶ୍ ଜୀବନ୍ତ ହୋଇଉଠିଛି। ଏହିଭଳି ଶିବିରରୁ କଳାର ନୈପୁଣ୍ୟତାର ବିକାଶ ହୋଇପାରିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଆମର ଆସିଛନ୍ତି କିଶନ ସୋନି, ସିଏ ଆମର ପେଣ୍ଟିଂରେ ଆମର ଏଇ ସେ ଅଏଲ୍ ଆଉ ଏକ୍ରିଲିକ୍ କଲର୍ ଉପରେ ଆମର ଆଉ କିଛି ବେଶୀ ଶିଖିବା ପାଇଁ ଆସିଛନ୍ତି। ଆମର ଇଣ୍ଡିଆନ୍ ପେଣ୍ଟିଂରୁ ବି ଆସିଛନ୍ତି, ସିଏ ଶିଖାଉଛନ୍ତି। ବେସିକାଲି ଆମେ ମୁଁ ତ ଏକ୍ରିଲିକ୍ କଲର୍ କରୁଛି, ସେ କଲର୍ ଉପରେ ଆଉ କେମିତି କିଛି ଟିକିଏ ଅଧିକ ତାଙ୍କଠୁ ଶିଖିପାରିବି, କଲର୍ କେମିତି ସବୁ କଲର୍ ମିକ୍ସିଂ କରିକି ଆଉ କିଛି ସ୍ମୁଥ୍ ସେ ଯେମିତି କାମ କରୁଛନ୍ତି, ସେଇଟା ସେଥିପାଇଁ ସିଏ ଟିକିଏ ଆସି ତାଙ୍କଠୁ ଏଇଥିରେ ଶିଖୁଛି ଆଉ। ହଁ, କଲେଜରେ ଯେତିକି ଶିଖାଉଛନ୍ତି ତାଙ୍କଠୁ ଆମର ସିଏ ଯେତିକି ଶିଖାଉଛନ୍ତି ତାଙ୍କଠୁ ଟିକିଏ ଅଧିକ ଡେଭଲପ୍ ଅଛି, ସେଥିପାଇଁ ତ ଏଇ କ୍ୟାମ୍ପଟା ରଖାହେଇଛି ନା, ସିଏ ଆସିଲେ ଅଧିକ ଆଉ ଟିକିଏ କିଛି ଶିଖାଇବେ। ମୁଁ ଗୋଟେ ଲେଡ଼ି ଉପରେ କରୁଛି ବାର୍ତ୍ତା ମାନେ ପେଣ୍ଟିଂଟା ଏକ୍ରିଲିକ୍ କଲର୍ରେ, ତ ତା ଦେହରେ ଅଛି କେମିତି ମାନେ ବ୍ୟାକ୍ଗ୍ରାଉଣ୍ଡ କଲର୍ଟା ତା'ର ସବୁ ଆଉ ଝିଅର ପୁରା ଆମର ଏଇଟା କରୁଛୁ କି ରିଏଲିଷ୍ଟିକ୍ କାମ ପୁରା କରୁଛୁ। ଏଇ ୱାର୍କସପ୍ରେ ଆମକୁ ତ ରିଏଲିଷ୍ଟିକ୍ଟା ଦେଖାଯାଉଛି, ମାନେ ପେଣ୍ଟିଂ ଏମିତି ରିଏଲିଷ୍ଟିକ୍ କରାଯିବ ସେଇଟା ଶିଖାଯାଉଛି। ଆଉ ସାର୍ଙ୍କର ଈଶାନ ସାର୍ଙ୍କ ଇଏରେ କାମ କରୁଛୁ ଆମେ, ତାଙ୍କ ଆମ ସାମ୍ନାରେ ସେ ଅଛନ୍ତି କାମ କରୁଛନ୍ତି, ଆମେ ଦେଖିକି ବହୁତ କିଛି ଶିଖିପାରୁଛୁ ତାଙ୍କ ପାଖରୁ, ଆମେ ବହୁତ ଖୁସି ଅଛୁ, ପ୍ରେରଣା ପାଉଛୁ ଯେ ମାନେ ଆମେ ତ ଫାଷ୍ଟ ପେଚ ୱାର୍କ ଆମେ କରୁ, ଆମେ ରିଏଲିଷ୍ଟିକ୍ କାମ ଏ କଲେଜରେ ବହୁତ କମ୍ ଉଡ଼ିଲା ଏଥର, ତାଙ୍କ ସିଏ ତାଙ୍କ ପରେ ଆମେ ଜାଣିପାରିଲୁ ଯେ ରିଏଲିଷ୍ଟିକ୍ କେମିତି କାମ କରାହେଉଛି, ଆଉ ଶିଖିବା ବି କିଛି ପାଉଛୁ କେମିତି କାହା ପରେ କେମିତି ବ୍ରଶ ଚଳିଲେ ରିଏଲିଷ୍ଟିକ୍ ହୁଏ, ଏହାକୁ ଶିଖିବାକୁ ପାଉଛୁ ତାଙ୍କ ପାଖରୁ। ଚାରୁ ଓ କାରୁକଳା ମହାବିଦ୍ୟାଳୟର ଏହିଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ପ୍ରଶିକ୍ଷକମାନେ। ବିଭିନ୍ନ ଶିକ୍ଷଣୀୟ ବିଷୟବସ୍ତୁକୁ ନେଇ ଚିତ୍ରଶିଳ୍ପୀମାନେ ଆଙ୍କିଥିବା ପେଣ୍ଟିଂଗୁଡ଼ିକୁ ଦେଖି ସେମାନେ ବିଭୋର ହୋଇଛନ୍ତି। ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଚିତ୍ରଶିଳ୍ପୀଙ୍କ ଲୁକାୟିତ କଳାର ପ୍ରତିଭା ଏବଂ ସୃଜନଶୀଳତାକୁ ବିକଶିତ କରିବା ସାଙ୍ଗକୁ ପରସ୍ପର ଭିତରେ ଭାବଦିଆ ନ୍ୟାୟର ଏକ ପ୍ଲାଟଫର୍ମ ସୃଷ୍ଟି କରିଥାଏ ବୋଲି ପ୍ରଶିକ୍ଷକମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପଟେ ପୂର୍ବର ଚିତ୍ରକଳା ଓ ବର୍ତ୍ତମାନର ଚିତ୍ରକଳା ପଦ୍ଧତିରେ ପରିବର୍ତ୍ତନ ହୋଇଛି, ଯୁଗ ପରିବର୍ତ୍ତନ ସାଙ୍ଗକୁ କଳା ଶିକ୍ଷାର ଅଧିକ ପ୍ରଚାର ପ୍ରସାର ହୋଇପାରୁଛି। ଇନଷ୍ଟଲେସନ୍ ଆର୍ଟ, ଡିଜିଟାଲ୍ ଆର୍ଟ, ଆବଷ୍ଟ୍ରାକ୍ଟ ପେଣ୍ଟିଂ, ପାରମ୍ପରିକ ଚିତ୍ର, ତୈଳଚିତ୍ର ଭଳି ବିଭିନ୍ନ ପେଣ୍ଟିଂ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜ୍ଞାନ ଅର୍ଜନ କରିବାର ସୁଯୋଗ ପାଇପାରୁଛନ୍ତି। ତେବେ ଏହିଭଳି ଚିତ୍ରକଳା ପ୍ରଶିକ୍ଷଣ କର୍ମଶାଳା ଚିତ୍ରଶିଳ୍ପୀମାନଙ୍କ ନିମନ୍ତେ ଅପୂର୍ବ ସୁଯୋଗ ସୃଷ୍ଟି କରିଛି ବୋଲି ସେମାନେ କହିଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଆମେ ଯେଉଁ ସମୟରେ ପଢ଼ୁଥିଲୁ, ମୁଁ ଧରନ୍ତୁ 1976 ଖଲିକୋଟ ଆର୍ଟ କଲେଜରେ ପଢ଼ୁଥିଲି, ଆମମାନଙ୍କୁ ଏହି ସୁଯୋଗ ମିଳୁନଥିଲା। ଧରନ୍ତୁ ପିଲାମାନଙ୍କ ସାଙ୍ଗରେ, ଟିଚରମାନଙ୍କ ସାଙ୍ଗରେ, ପ୍ଲସ୍ ଯେଉଁମାନେ ପେଣ୍ଟିଂରେ ଅଛନ୍ତି, ଧରନ୍ତୁ ମୋର ସବଜେକ୍ଟ ହେଲା ଇଣ୍ଡିଆନ୍ ପେଣ୍ଟିଂ, ମୋର ଟପିକ୍ ହେଉଛି ଆପଣଙ୍କର ମଦର୍ ଅଫ୍ ନେଚର୍, ମୋର ଷ୍ଟାଇଲ୍ ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍, ତେଣୁ ଏଇ ଯେଉଁ ମୋର ଷ୍ଟାଇଲ୍ ଆଉ ପିଲାମାନଙ୍କର ପ୍ଲସ୍ କଲେଜର ଯେଉଁ କୋର୍ସେସ୍ ଅଫ୍ ଷ୍ଟଡି ଅଛି, ତାହେଲେ ମୁଁ ପିଲାମାନଙ୍କୁ କିଛି ଶିକ୍ଷା ଦେବି ପ୍ଲସ୍ ପିଲାମାନଙ୍କୁ କିଛି ଶିଖିବି, ଗୋଟେ ହେଉଛି ଭାବର ଆଦାନ ପ୍ରଦାନ, ତାହେଲେ କଳାର କିଛି ଅଧିକରୁ ଅଧିକ ତାହେଲେ ଆପଣଙ୍କର ପିଲାମାନେ କିଛି ବୁଝିପାରିବେ କଳା କ'ଣ, ଷ୍ଟାଇଲ୍ କ'ଣ, କେଉଁ ଧାରାରେ ଚିତ୍ରର ପଦ୍ଧତି କେମିତି ବଦଳୁଛି ଆସ୍ତେ ଆସ୍ତେ, ଆଗରୁ କେମିତି ଚିତ୍ରର ପଦ୍ଧତି ଥିଲା, ସେମାନଙ୍କୁ ଅଭିଜ୍ଞ କିଛି ଜ୍ଞାନ ଦେବାର ଯେଉଁ ସୁଯୋଗ ଆସିଛି ଆମମାନଙ୍କ ପାଇଁ, ସେଇଟା ହେଉଛି ଆମର ଯେଉଁ ଅଧ୍ୟକ୍ଷ ମହାଶୟ ଅଛନ୍ତି ନିକୁଞ୍ଜ ବିହାରୀ ଦାସ, ତାଙ୍କର ଏଇଟା ଅଭିନବ ଉଦ୍ୟମ, ଏଇଟା ପ୍ରତ୍ୟେକ କଲେଜରେ ଅବିକା ନିହାତି ଦରକାର। ଯେଉଁମାନେ ସବୁ ଓଲ୍ଡ ମାଷ୍ଟର ଅଛନ୍ତି ବା ଯେଉଁମାନେ ଏକ୍ସପର୍ଟ ଆର୍ଟିଷ୍ଟ ଅଛନ୍ତି ଗୋଟେ ଗୋଟେ ସବଜେକ୍ଟ ଉପରେ, ସେମାନେ ପିଲାମାନଙ୍କୁ କିଛି କିଛି ନୂତନ ଧରଣର ଶିକ୍ଷା ପଦ୍ଧତି ଦେଲେ ଆମର ଯେଉଁ କଳା ମହାବିଦ୍ୟାଳୟମାନଙ୍କର କଳା ଶିକ୍ଷାରେ ନିଶ୍ଚୟ ପିଲାମାନଙ୍କ ପାଇଁ କିଛି ଖୋରାକ ଯୋଗାଇବ, ଯେଉଁମାନେ କି ସେମାନେ ଆଗକୁ ଯାଇପାରିବେ କିଛି ଶିଖିପାରିବେ, ଏଇଟା ହେଉଛି ଗୋଟେ ଅଭିନବ ଉଦ୍ୟମ। ଏ ଉଦ୍ୟମ ତାହେଲେ ସବୁ ବର୍ଷ ସବୁ ସମୟରେ କିଛି କିଛି ଯେଉଁମାନେ କି କଳାକ୍ଷେତ୍ରରେ ଏମିତି ତ କଳାକ୍ଷେତ୍ରରେ ବିଭିନ୍ନ ଦିଗ ଅଛି, ଧରନ୍ତୁ ସ୍କଲ୍ପଚର୍ ଅଛି, ଗ୍ରାଫିକ୍ ଆର୍ଟ ଅଛି, ରିଏଲିଷ୍ଟିକ୍ ପେଣ୍ଟିଂ ଅଛି, ଆପଣଙ୍କର ଇଣ୍ଡିଆନ୍ ଷ୍ଟାଇଲ୍ ପେଣ୍ଟିଂ ଅଛି, ସବୁଥିରେ ପିଲାମାନଙ୍କୁ କିଛି କିଛି ଜ୍ଞାନ ଦେବା ଦରକାର। ତ ଆକ୍ଚୁଆଲି ମେରା ଇଏ ମାନନା ରହିତା ହେ କି ହମ୍ କୋଇ ବି ଚିତ୍ର ବନାଏ ତ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହେବା ଚାହିଏ, କ୍ୟୁକି ସୌନ୍ଦର୍ଯ୍ୟ ଏକ ଏସା ବିଷୟ ହେ ଯୋ ହର ଏକ କୋ ଭାତା ହେ, ଜେସେ ସଙ୍ଗୀତ ବି ଅଚ୍ଛା ଯୋ କାନକୁ ଅଚ୍ଛା ଲାଗେ ଅର୍ ଆପ ଝୁମ୍ ଯାଏ, ତ କଲା ବି ବହି ଅଛି ଯୋ ଆପକି ଆଖକୁ ଅଚ୍ଛେ ଲାଗେ, ଆପକେ ହୃଦୟ ଉତର ଯାଏ, ଆପ ଗଦଗଦ ହୋଇଯାଏ
कला देख करके, वो किसी भी प्रकार किसी की भी हो सकती है, कोई भी हो सकती है, तो सौंदर्य भी बहुत महत्वपूर्ण होता है और बच्चों को बहुत कुछ समझने को सीखने को मिलता है। टेक्निक, सबसे बड़ी बात तो टेक्निक सीखने को मिलती है। हर कलाकार की अपनी जो अलग टेक्निक होती है, वो किस ढंग से कर रहा है। तो वर्कशॉप में काम करते बच्चों हम लोग आपस में क्वेश्चन आंसर भी कर सकते हैं कि सर ये कलर आपने क्यों लगाया, कहाँ लगाया, ये कलर कैसे बनाया आपने, ये आपके इमेज में कैसे आया। तो ये सब इनको रास्ता मिले, चूँकि अब मैं तो ये कहूँगा कि कलाकार जब बूढ़ा हो जाता तब कला जवान होती है। ये बहुत अभ्यास का खेल है, तो अभ्यास तो काफ़ी करना पड़ता है इसमें। तो बच्चों के लिए बहुत तैयार माल मिल रहा है इस समय, तो जो हमारे पहले के लोगों ने कला के क्षेत्र में मेहनत की है, साधना की है, उस समय इतना ये सब टेक्निकली नहीं था। अभी तो बच्चों को सब कुछ माल तैयार मिलता है, नेट पे ज़रा सा सर्च किया उन्होंने, सर्च करके मालूम कर लेते हैं कौन सी चीज़ कैसे बन रही है। यूट्यूब पे भी आपने देखा होगा बहुत सारी चीज़ें पड़ी हुई हैं, वो टेक्निक भी दिखा रहे हैं, सिखा भी रहे हैं। तो अभी जो मिल रहा है बच्चों को, मैं समझता हूँ पहले के युग में आज से 40-50 साल पहले जो मेहनत करनी पड़ी है लोगों को, आज के युग में देखा जाए तो वो मेहनत ना के बराबर हो गई है कला के क्षेत्र में। महाविद्यालय चित्रशिल्पी मध्य कलार नैपुण्यता को परिप्रकाश करवा प्रशिक्षण कर्मशाला उद्देश्य बोली कहते आयोजक। यही प्रशिक्षण कर्मशाला महाविद्यालय समस्त छात्र छात्री प्रेरणार स्रोत पलटिता बेले आगामी पीढ़ी ख्यातनामा चित्रकर कला कौशल संपर्क में दिग्दर्शन देव बोली चारु और कारुकला महाविद्यालय अध्यक्ष निकुंज बिहारी दास मतव्यक्त कर। जो मैंने रिनाउंड आर्टिस्ट से मैंने निजर स्टाइल अच्छी जो स्टाइल से कम करती आम पाने साधारण आम जो मैंने टीचर अच्छा अध्यापक अच्छा अध्यापिका अच्छा से पाखु से पेंटिंग शिखुं तो यही जो आर्टिस्ट दुई जन आसंती किसान सोनी जे कि यूपी रु झांसी झांसी घर सी राजा रवि वर्मा स्टाइल ले पेंटिंग करती जोटा कि राजा रवि वर्मा पेंटिंग आज इंडिया रे देखा को विरल कहीं से पेंटिंग रे गोटे स्वतंत्रता अच्छी से अति रियलिस्टिक जोटा कि आम पाला डकाई ये चारिदिन धरी से निजे काम करेंगे और पिलाने जो पेंटिंग करेंगे ताकू मध्य से गाइड करेंगे। तो आउ जड़े आसंती गौरांग बारिक जहाँ घर कटक उड़ीसा एवं से इंडियन स्टाइल जोटा भारतीय चित्रकला कह जाए से स्टाइल टे नूतनता सृष्टि करिसंती जोटा कि इंडियन स्टाइल कहले आमर पटचित्र कालीघाट पट मधुबनी पेंटिंग से पटचित्र कालीघाट पट एगुटा सब मिक्स करके गोटे निजस्व शैली तैयारी करती जोटा कि सी पेंटिंग कर दुईटा दुई जन आर्टिस्ट काम पिला देखिबे एवं पिला माने तांको द्वारा प्रभावित हेबे एवं आमे कॉलेज तरफ एटा ऑर्गेनाइज एथिपई मु करिछि कारण ए आर्टिस्ट को काम आ देखिबा को मिलिबोनी। तो आमे कॉलेज रे एटलीस्ट दुईटा दुई जन आर्टिस्ट काम रखि पारिबु जोटा कि परवर्ती पीढ़ी आसिले देखिबे एई भली आर्टिस्ट माने आसिथिले जो मानकर काम ए सुंदर शैली अछि जोटा कि तांको द्वारा प्रभावित होइ कि परवर्ती काम करि पारिबे। तो एटा होछि आमो योजना 22 तारीख आरंभ होती 25 तारीख दिन शेष हम एवं जी पिला भाग नहीं समस्त सार्टिफिकेट देवु। रविवार दिन यह कर्मशाला उद्यापित हो उद्यापनी दिवस कर्मशाला अंशग्रहण कर समस्त छात्र छात्री को प्रमाणपत्र प्रदान हो महाविद्यालय अध्यक्ष प्रकाश कर। संकेत टीवी यूट्यूब चैनल को बेल आइकन को दबातु ताजा न्यूज सबुठ आगे देखापी।